ଓଡ଼ିଶାକୁ ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦୁଇରେ ଅବପାତର ରୂପ ନେବ ଲଘୁଚାପ। ଅବପାତର ରୂପ ନେବା ପରେ ସ୍ପଷ୍ଟ ହେବ ଚିତ୍ର। ତିନିରେ ବାତ୍ୟାର ରୂପ ନେବ ଅବପାତ। ଚାରି ତାରିଖ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସତର୍କ କରାଇଲେ IMDDC। ଓଡ଼ିଶାକୁ ଏବେ ବାତ୍ୟା ଭୟ ପୁଣି ଥରେ ଘାରିଛି। ଆଣ୍ଡାମାନ ସାଗରରେ ଆଜି ପୂର୍ବାହ୍ନରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ଆସନ୍ତା ଦୁଇ ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 4 ତାରିଖ ବେଳକୁ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 3 ତାରିଖ ବେଳକୁ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଏବଂ 4 ତାରିଖ ସକାଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳ ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଆସି ପହଞ୍ଚିବ। କିନ୍ତୁ ସେତେବେଳେ ଏହା ଉପକୂଳ ଅତିକ୍ରମ କରିବ ନାହିଁ, କେବଳ ନିକଟରେ ଆସି ପହଞ୍ଚିବ, ଯାହାଦ୍ୱାରା କି ପ୍ରଭାବ ଦେଖିବାକୁ ମିଳିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହେବ। ପବନର ବେଗ ଘଣ୍ଟା ପ୍ରତି 45 ରୁ 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବାତ୍ୟା ସ୍ଥଳଭାଗ ନିକଟବର୍ତ୍ତୀ ହେବାବେଳେ ପବନର ବେଗ ଆହୁରି ବଢ଼ିପାରେ। ବାତ୍ୟା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ବାତ୍ୟା ସର୍ବାଧିକ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ମଧ୍ୟ ନେଇପାରେ। ଓଡ଼ିଶାରେ ତାର ପ୍ରଭାବ ବହୁତ ଅନୁଭୂତ ହେବ, ଏବଂ ଓଡ଼ିଶାରେ ବର୍ଷାର ପରିମାଣ 3 ତାରିଖ ରାତିଠୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯଦିଓ ତାର ପାର୍ଟ ବାଇ ପାର୍ଟ ଚେଞ୍ଜ ରହିବ, କାରଣ ଦକ୍ଷିଣ ଓଡ଼ିଶା ସେଣ୍ଟ୍ରାଲ ଓଡ଼ିଶାରେ ଆପଣଙ୍କର 3 ତାରିଖ ରାତି ଆଉ 4 ତାରିଖରେ ପ୍ରବଳ ବର୍ଷା ହେବ, 4 ତାରିଖ ରାତି ପର୍ଯ୍ୟନ୍ତ ରହିବ। 5 ତାରିଖ ଯେଉଁ ବର୍ଷା ହେବ ସକାଳଠୁ 5 ତାରିଖ ପୁରା, ସେ ବର୍ଷାଟା ଆପଣଙ୍କର ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ପକେଟରେ ସେପଟରେ, କେଉଁଝରରେ ଯଦିଓ ଏତେ ନହେବ, ତଥାପି କେଉଁଝର ବି ସମ୍ଭାବନା ରହୁଛି। ଓଡ଼ିଶା ଉପକୂଳକୁ ଦୂରରେ ପ୍ରାୟ 50 ରୁ 70 କିଲୋମିଟର ଦୂରରେ ସମାନ୍ତର ଭାବେ ଉପକୂଳ ଦୂରରେ ଗତି କରିବ, ସମୁଦ୍ରରେ ଗତି କରିବ। ସେତେବେଳେ ସେ ଭେରି ଯେତେବେଳେ ଥିବା ପୁରୀ ଥିବା ବା ଜଗତ ପାରାଦ୍ୱୀପର ଦୂରରେ ଥିବ, ସେତେବେଳେ ସେ ଭେରି ଶିବସାଗର ଥିବ, ଏହାପରେ ସେ ତାର ଟିକେ ଦୁର୍ବଳ ହେବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବର୍ଷା ପୂର୍ବରୁ ଚାଷୀମାନେ ଅମଳ ଶସ୍ୟକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ 2 ତାରିଖରେ ଡିପ୍ରେସନରେ ପରିଣତ ହେବା ପରେ ବାତ୍ୟା ଗତିପଥ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।